नमस्कार प्राइम ओडिसा को आपन को स्वागत करछु मु स्मृति लग्ना प्रथमे नजर पकाइबा हेडलाइंस परे राज्य रे मंडी अव्यवस्था दिल्ली रे ताती मंडी व धान किणा समस्या नै केंद्र मंत्री पीयूष गोयल को भेटिला बीजेपी टीम सरकार को मिलर्स प्रेम पई चासी हंतसंत दिल्ली रे बीजेपी रो प्रतिवाद मंडी रे अव्यवस्था परिचालन रे स्वच्छता रहु नथुबा नै अभियोग संबलपुर गुटका कंपनी प्रेम पछर गुमर कण केबे बंधा हेबे गुटका कंपनी मालिक बेआईन कारबार पछरे रहिछि आउ केउ बड़ बड़ियांक ना जानी सुनी तदंत को प्रभावित करा जाउछि कि बड़ बड़ियांक बंचाइबा पई तदंत दिगहरा करुछि कि पुलिस स्वच्छता को ने उठिला प्रश्न चर्चा रे संजय क्राइम ब्रांच आउ पुरी पुलिस क्राइम ब्रांच साजिछि कि संजय को ढालो परमानेंट पक्का घर बनाम मरामती शासक दल कथा आउ काम भितरे फरक आवास रु वंचित योग्य हिताधिकारी योग्य को ना अयोग्य को हां फॉर्मूला रे चली पक्का घर योजना पुणि पदारे पड़ा विजु स्मार्ट कार्ड सत हॉस्पिटल रे काम रे आसुनी कार्ड निर्वाचनी प्रचार सर्वस्व पलटि विजु स्वास्थ्य कल्याण कार्ड विषम कटक रु कटक समान चित्र तेबे अंजना और एवं ममिता ममिता हत्याकांड को नहीं हरड़ घणारे शासक दल 1999 मसीह ओडिशा राजनीतिर मोड़ बदल अंजना मिश्र एवं बीजेडी विरोधी 22 वर्ष पूर्व इतिहास पुनरावृत्ति सेबे करिथिला बीजेडी एवं 36 जिले प्रतिवाद कर बीजेपी शेषे जमिन में मुकुले मलकानगिरी गिरफ होता पांच सांबादिक छाड़ीबा पाई ओडिशा समेत चार राज्यर सांबादिक करिथिले आंदोलन अभिभक्त कोरापुट रे भी चालिछ आंदोलन संपूर्ण खबर को आसीबा एवं आरंभ करिबा चासिंक खबर रु धान किणा अव्यवस्था व मंडी रे चासी शोषण नहीं केन्द्र खाद्य जोगाण व खाउटी व्यापार मंत्री को भेटि फेराद हेले बीजेपी सांसद मंडी रे हजार हजार क्विंटाल धान पड़ रही बेले मिलर मर्जी रे धान किणा चलिथिबारो एथिरे तुरंत हस्तक्षेप करी पदक्षेप नेबाकु केन्द्रमंत्री पीयूष गोयल को अनुरोध करिछंती बीजेपी सांसद दिल्ली रे ताती राज्य सरकार को मिलर्स प्रेम पाई दिल्ली रे प्रतिवाद केंद्र खाद्य जोगाण व खाउटी व्यापार मंत्री पीयूष गोयल को निकट रे राज्य बीजेपी रो फराद अभिजोग चासिंग को सोसुछंती राज्य सरकार केंद्र सरकार पठाउथिबा धानर सर्वनिम्न सहायक मूल्य 1940 टंका चासी पाउनाहती कटनी छटनी सह मंडी रे मिलर्स को मर्जी पाई प्रति वर्ष चासिंग को देहरे लगा जाउछि 400 कोटी चून आउ केन्द्र फैक्ट फाइंडिंग कमिटी राज्य सरकार को करिथिबा सुपारिश एचआई होई परिने कार्यकारी माननीय मंत्री तांकर आगामी दिन रे ऑडिट माध्यम रे विभिन्न व्यवस्था केन्ते सुफल हब देखबा पई प्रतिश्रुति दैछंती एवं आगामी दिन रे केन्ते चासी ठीक रेट पाइबो कटनी छटनी बंद हब भल भाव धान किणा बिका चलो ओडिशार चाषी लाभ हे से दृढ़ पदक्षेप नाप प्रतिश्रुति 70 भाग मंडी एपर्तंत ओडिशार खोलगला ना एवं अंडर रेट रे हजार टकर मंडी खोल जाइना सेन्ट्रालाइज टोकन राज्य सरकार बांटुची टोकन चाषी पाखे पहुंची नहीं जो मान धान अच्छी हजार टंका 1200 टंका चाषी एवं ओडिशार धान बिक्री करुच्छे जो मैंने टोकन पाई मिलर्स मानक राजनीति चली मिलर्स मैंने मन इच्छा 8 केजी 10 केजी कटनी छटनी कर केन्द्र मंत्री धर्मेन्द्र प्रधान अश्विनी वैष्णव एकाधिक सांसद पूर्वतन सांसद और पूर्वतन विधायक आज भेटी केन्द्र मंत्री पीयूष गोयल को अभियोग करते केन्द्र पठाउथिबा सर्वनिम्न सहायक मूल्य 1940 टंका चासी पाउना राज्य 70% धान मंडी खोली ना जार धान अच्छी ताको टोकन मिलूना मंडी में मिलर्स मानक राजनीति चली टोकन पाई चाषी मान कटनी छटनी बाबद 8 रु 10 किलो धान कटा जा मंडी में अव्यवस्था रही भित्तिभूमि उन्नति करा जाऊ नहीं मंडी रे एफएक्यू मान परीक्षा पाई टेस्टिंग मशीन नहीं
केंद्रीय फैक्ट फाइंडिंग टीम ओडिशारु फेरी राज्य सरकार को करितिबा सुपारिश तुरंत कार्यकारी करबा को दावी करिछंती बीजेपी सांसद। ओडिशा के प्रोक्योरमेंट को लेकर के हुई कि क्या कदम जरूरी है जिससे कि किसानों तक, जैसे पंजाब हरियाणा में हर जगह लैंड से इंटीग्रेट रिकॉर्ड को किया गया है, प्रोक्योरमेंट को किया गया है, एमएसपी का डायरेक्ट ट्रांसफर उनके पास हो रहा है। सेपटे केंद्र मंत्री पीयूष गोयल को भेटिबा परे चासिंग को समस्या को नै ट्वीट करी उद्वेग प्रकाश करिछंते केंद्र मंत्री धर्मेंद्र प्रधान। एबे देखंतु मंटी रे अव्यवस्थार चित्र को, केउठी टोकन आसेनी तो केउठी मंटी खोलुनी, राति उचाकर रही धान चकी छे चासी, खळारे खोला आकाश तळे पड़ी रहिछि सह सह बस्ता धान। टुकन भी आसवा नहीं धान आड़ केनाड़े बिकमु, टुकन धान चाष कर दीछू कुर दुटे हाँ ये सब खोलार पड़छे, आम दिन सरार जुगी जुगी रोचू, इे लेबर खर्चा आम निजर खर्चा सब बंजगी सब इटा हो जाए, सब सरकार तो आम बाबद कि बुझ्वार नहीं, चाष के लाश के बंद करवार बोली आम इना खोला ने जुगवार पड़छे जुगुचू क्या लगे। क्या कह तेरह तारीख टुकन पाइ, टुकन पाइला भी आज कोड़े तारीख हलान पहला टुकन बिक्री नहीं हुए, आर जिते लास्ट टुकन बिक्री हवा बेल के से चाषिया ना थोड़ा तार घर धान से बाहर बिकी देवा, तेरह चौदह बिकी देवा धान से बहुत असुविधा हो, मिलर मैंने आसना पड़ा ठीक टाइम आन बिकी ना हवा। एथर विलंब में मंडी खोली बेले राज्य विभिन्न स्थान में मंडी अव्यवस्था, टोकन टेनसन व मिलर्स मनमानी चाषी जंत्रणा बढ़ाई। बलांगीर तरुण साहू, सोनपुर सत्यव्रत प्रधान, दिल्ली गगन विश्वाल रिपोर्ट। संबलपुर गुटका कंपनी मालिकों प्रेम पछरे रही कि गुमर कहीं बांधुना पुलिस बेआईन कारबार पाई किए कर डील, जिला व राज्य प्रशासन जानत सबकि फैक्ट्री निआ लगे प्रश्न केवल संबलपुर नुहे सारा ओडिशावासी मुहर। केबे बंधाबे गुटका कंपनी मालिक, काहेकि हेउनी दृढ़ कार्यानुष्ठान, किए से मालिक किए से परिचालक, बर्बाद करिदला सफल कमल पशन बिमल ब्रांड। संबलपुर गुटका कंपनी अग्निकाण्ड को नहीं प्रश्न और अभियोग लंबा तालिका, उत्तर रखिबे कि राज्य सरकार, जिला प्रशासन और पुलिस को पकेट्रे रखिथिले कि प्रभावशाली मालिक, जीविका पाई काम करुवा श्रमिक आज जीवन सह संघर्ष करुछंती, गुटका ब्यांग थिबा बेले किए देइथिला निर्माण अनुमति, अग्निकाण्डर कारण खोजा चली, अग्नि निरापत्ता नियम को कहीं पालन करा जाई नथिला, प्रदूषण नियम को धुआरे उड़ाइबार साहस देला किए, श्रमिकों सुरक्षा आईन को अणदेखा करिपारे किए साजिथिला साथी, सबु देखी सबु जानिबी कहीं बिंदास बसिथिला प्रशासन। ये माने गोटे दुर्नीतिग्रस्त फैक्ट्री अच्छी, आम या जिते विरोध कले भी ये केवे भी कहारी कथा भ्रुक्षेप करूनी और तार मनोमुखी कार्य चल, आम दाबी रखुचु कि यथाशीघ्र या अरेस्ट करा जाऊ, यार मालिक को यार मैनेजर मान को अरेस्ट करा जाऊ, आ जो फैक्ट्री को टोटाली सील करा जाऊ, बंद कर दिया जाऊ। फायर सेफ्टी नहीं नहांती सर्टिफिकेट, फायर सेफ्टी नोटिस दिया जाय छी, ताके सर्टिफिकेट गला मास दिया जाय छी, आइन अनुसार जहां एक्शन नेबा कथा नेबे, हमर हायर अथॉरिटी जहां नेबा कथा नेबे। एबे प्रश्न उठुछि, मृत्यु सह संग्राम करूथिबा 26 सहतंक अवस्था पई दाई किए, सेमानक परिवार रो जीवन सह खेल खेलुछि किए, काहे कि मालिकों प्रति राज्य सरकार को एते दरद, यह पछरे टंका कारबार कारण कि यार भितर सबुठ बड़ प्रश्न। 2013 राज्य में गुटका ब्यान, अभियोग पान मसला ना चली गुटका कारबार, मालिक और प्रशासन भितर होता कि सबु माफी पाई डील, सेपटे घटनार 24 घंटा पर मंत्री कहते दृढ़ कार्यानुष्ठान। सरकार नजर को आसी सरकार जी संबलपुर जिलापाल अच्छा निर्देश देखिए कमिटी कर तार तदंत करके रिपोर्ट देवा को, एवं कहार जदि से त्रुटि बिचुति से फैक्ट्री की कौन सी सरकारी अधिकारी कहार त्रुटि बिचुति वाले ता ऊपर कार्यस्थान लिया। पुलिस सही केस रे वैभव पांडे मैनेजमेंट नारे एफआईआर करी छी, दृढ़ कार्यस्थान कथा भी कहू छी, फैक्ट्री को अनुमति देतिबा अधिकारी को विरोध रे कार्यस्थान हेबो, तो पूरा बेआईन कारबार रो चेरो केउ नेता मंत्री को जाय लंबी छी तार तदंत हेबो। तो संबलपुर मळे भई को रिपोर्ट, अर्गस न्यूज।
संजय क्राइम ब्रांच एवं पुरी पुलिस योजना बोर्ड उपाध्यक्ष संजय दास वर्मा पीए चित्तरंजन हत्याकांड घटना को नहीं विवाद रे राज्य सरकार सर्वोच्च तदंतकारी संस्था क्राइम ब्रांच क्राइमब्रांचर तदंत को नहीं प्रश्न उठाई पुरी विधायक जयंत षडंगी जयंत कहते हाई प्रोफाइल केस को चापी तदंत भार क्राइमब्रांच को दि जाइए सेपटे तदंत प्रक्रिया को नहीं प्रश्न उठाई चित्तों परिवार लोक देखा रिपोर्ट क्राइमब्रांच ढाल योजना बोर्ड उपाध्यक्ष संजय दास वर्मा पीए चित्तरंजन हत्याकांड घटना क्राइमब्रांच साजिश ढाल पुलिस लगी बाजी बड़बड़िया बचाई चित्तरंजन हत्याकांड तदंत को दिगहरा करुची पुलिस क्राइमब्रांच जो ढंग से तदंत करुची तदंत आशा कर वृथा यापाई सीबीआई तदंत आवश्यक बोली पुरी विधायक जयंत षडंगी पुरी विधायकों विश्वरक बयान एवं राजनैतिक महल में सृष्टि कंपन प्रथम घटन बिवाद अच्छा खोद संजय दास वर्मा आ संजय दास वर्मा भूमिका को नहीं प्रश्न उठाई चित्तों परिवार लोके आ चर्चा को आहरी तेजियान कर विधायक जयंत षडंगी जयंत अभियोग अभियोग नंबर एक हाई प्रोफाइल केस हो क्राइमब्रांच को तदंत भार दे घटना को चपा जा अभियोग नंबर दुई क्राइमब्रांच जपरी तदंत कर सत पदा को आसवा भली लगुनि अभियोग नंबर तीन पोस्टमार्टम रिपोर्ट गोटे आड़े पर अभियोग आउ गोटे आड़े अभियोग नंबर चार घटनार दस दिन पर भी घटना उपरू तदंतकारी संस्था परदा हटाई पारुनि अभियोग नंबर पांच क्या बचाई तदंत हो भाई जमापड़ी लगुन न्याय मिल जो आड़े केस गति जा देखते लंबा समय है से पिला कथ आदाय करवाई भाव में पुलिस प्रशासन करुच्ची लगुन सत कथा बाहर लगे प्रथम घटन बिवाद अच्छा संजय दास वर्मा आपरी स्थित जयंत तेरछा बाण कौन संजय दास वर्मा उद्देश्य कि यहां उठी प्रश्न तब पोस्टमार्टम रिपोर्ट पदा को आसवा को नहीं प्रश्न उठाई आईनजीवी पुलिस कहवा पूर्व एडीएमओ कहीं कथ कहे उठी प्रश्न पुलिस रिपोर्ट अनुसार पोस्टमार्टम रिपोर्ट प्रस्तुत हो कथा कही चर्चा को आसी पूरी एडीएमओ नहीं किसी सेम पोस्टमार्टम जहाँ पुलिस ये अनुसार इन्वेस्टिगेशन अनुसार एक्सीडेंट होता एक्सीडेंट परे टीम ऑफ डॉक्टर जहाँ देखी पोस्टमार्टम लिखा है दैट शुड नॉट कम आउट इंजुरी जोड़ा किसी थी देह बजे बॉडी जो इंजुरी अच्छी जमी रास्त पड़गले एक्सीडेंट हेले जहाँ एमती हुए से भाया इंजुरी अच्छी जो भी एक्सीडेंट क्षेत्र रही ड्राउनिंग कौन जगह ना आप देखिए से जो पोल तल को जी घास फास अच्छी नियर अबाउट 80 मीटर कि 100 फुट पर बोधे पानी सिस्टम अच्छी गोटे लोक से कमी गला इट सुड भी मैंने जस्टिफाइड हवा कथा गोटे इनभेस्टिगेशन संस्था द्वारा कितना आप देखो पीएम रिपोर्ट पलि आसे जे आपर ड्यू टू ड्राउनिंग एंड रोड एक्सीडेंट क्राइमब्रांच तदंत को नहीं प्रश्न उठाई चित्तों परिवार प्रथम संजय दास वर्मा पुरी पुलिस आउ क्राइमब्रांच उपर भरोसा रखि चित्तों परिवार एवं तदंत को नहीं प्रश्न उठाई आउ अभियोग आधार में तदंत हो तदंत को बाट बणा कर अभियोग कर चित्तरंजन परिवार लोके मान आम जहाँ तदंत कमिशन पाखे बयान देखु सीपर्त तदंत परिसरभुक्त होना अरुण साहू अरुण मिश्र ना नहीं आम आम क्राइमब्रांच को कही अरुण मिश्र एमती अरुण मिश्र सहित आम चित्तर झगड़ा होता तेणु सी संपृक्त थी पारती ये कथा एपर्तंत सी एपर्त तदंत कमिशन परिसरभुक्त होती कि ना आम कि बिवाद राज्यर सर्वोच्च तदंतकारी संस्था क्राइमब्रांच क्राइमब्रांचर पारिवा पणिया को नहीं उठी प्रश्न घटनार दस दिन पर भी कहीं सत सामना को आसुना ताड़ प्रश्न ढड़ा करू कालचरण साहू आलोका सुतोष नायकों रिपोर्ट अर्गस न्यूज पुणी पदारे पड़ा विजु स्मार्ट कार्ड सत हस्पिटाल काम आसुनी कार्ड मेडिकल मिलूनी मागणा चिकित्सा सुविधा निर्वाचन प्रचार पर सर्वस्व पलटि विजु स्वास्थ्य कल्याण कार्ड प्रचार सर्वस्व पलटि विजु स्वास्थ्य कल्याण कार्ड रास्ता कड़े बड़ बड़ होर्डिंग लगी केवल प्रचार पर बास्तवता किसी अलग
କଟକର ଘରୋଇ ହସ୍ପିଟାଲରେ କାମ ଦେଲାନି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। କଟକ କଲେଜ ଛକସ୍ଥିତ ଆଡ୍ ହସ୍ପିଟାଲରେ ଘଟିଛି ଏହି ଘଟଣା। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଝରମୁହା ଗ୍ରାମର 52 ବର୍ଷୀୟ ଅନନ୍ତ ଚରଣ ସୁତାରଙ୍କ ସଡ଼କ ଦୁର୍ଘଟଣାରେ ମୁଣ୍ଡରେ ଆଘାତ ଲାଗିବା ସହ କାନ୍ଧ ହାଡ଼ ଭାଙ୍ଗି ଯାଇଛି। ତାଙ୍କୁ ଏହି ହସ୍ପିଟାଲର ଆଇସିୟୁରେ ରଖାଯାଇ ଚିକିତ୍ସା କରାଯାଉଛି। ତାଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବା ପାଇଁ ପରିବାର ଲୋକେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଦେଇଥିବା ବେଳେ ଏହା କାମ ଦେଉନାହିଁ ବୋଲି କହିଛନ୍ତି ହସ୍ପିଟାଲ କର୍ମଚାରୀ। ସେପଟେ ହସ୍ପିଟାଲ କର୍ତ୍ତୃପକ୍ଷ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏସ୍ସିବିରୁ ଭଲ ଟ୍ରିଟମେଣ୍ଟ ହେଲାନି ବୋଲି ମୁଁ ନେଇକି ଆସିଲି ଏ ମେଡ଼ିକାଲକୁ। ତ ଏଠି ଯେତେବେଳେ ଫାଷ୍ଟ କହିଲେ ଯେ କାର୍ଡ଼ ଆଣିଲେ ହେଇଯିବ ବୋଲି, କିନ୍ତୁ ତାପରେ ଆଜି ଯେତେବେଳେ କାର୍ଡ଼ କଥା ମୁଁ ପଚାରିଲି ସେଠୁ ସେ କହିଲେ ନା ହେଇପାରିବନି ବୋଲି, କହିଲେ ଯେ ଏ କାର୍ଡ଼ରେ କେବଳ 1000 ଟଙ୍କା ପର୍ଯ୍ୟନ୍ତ ହେଇପାରିବ ଆଉ ହେଇପାରିବନି ବୋଲି। ଆକ୍ସିଡେଣ୍ଟ ହେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ସତ କ'ଣ ଦେଖନ୍ତୁ ଏହି ଘଟଣାରୁ। ହସ୍ପିଟାଲରେ କାର୍ଡ଼ ଏବେ କାମରେ ଆସୁନଥିବା ଅଭିଯୋଗ ହୋଇଛି। ଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲାରେ ଟଙ୍କଧର ହଂସ। ନିଜର ପେଟ ଯନ୍ତ୍ରଣା ହେବାରୁ ପ୍ରଥମେ ବରଗଡ଼ସ୍ଥିତ ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିଲେ। ଆଉ ଏହି ମେଡ଼ିକାଲ ମଧ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଲିଷ୍ଟରେ ଅନ୍ତର୍ଭୁକ୍ତ ହେଲେ ଏହି କାର୍ଡ଼ ଦେଖାଇବାରୁ ରୋଗୀଙ୍କୁ ମନା କରିଦେଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଏମିତି ହେଲା ଯେ ନିଜର ଜମିବାଡ଼ି ବିକ୍ରି କରି ବିଷମ କଟକ ଖ୍ରୀଷ୍ଟିଆନ ମେଡ଼ିକାଲରେ ଚିକିତ୍ସିତ ହେବାକୁ ପଡ଼ିଲା। ବିକାଶ କାମ ଦେଲାନି। କ'ଣ କାମ ଦେଲା ନାହିଁ ଦେଖାଲୁ? ସେ ସରକାର କାର୍ଡ଼ ଦେଇଥିଲା, ସେ କାର୍ଡ଼ ଦେଖାଲୁ ଯେ କାମ ଦେବନି ବେଲା ଫେରି ଟିକେ ରିଟର୍ନ ଭାଜି ଆସିଲୁ। କାରଣ ଆମେ ସରକାର ତ ସହଯୋଗ କରୁଛେ ବୋଲି ତ ଆସିଲୁ ଆଜ୍ଞା, ତ ସରକାର କିଛି ଆମଟା ଆପତ୍ତି ଶୁଣିଲେନି କି କିଛି ହେଲାନି। ରାୟଗଡ଼ା ଜିଲ୍ଲା ବିଷମ କଟକରେ ମଧ୍ୟ ସମାନ ସ୍ଥିତି। ବିଷମ କଟକ ସାହାଡ଼ା ଗ୍ରାମର ଏ ଲୋକଙ୍କୁ ମଧ୍ୟ ମିଳିଥିଲା କାର୍ଡ଼। ନିଜ ସ୍ତ୍ରୀର ଚିକିତ୍ସା ପାଇଁ କଟକ ବଡ଼ ମେଡ଼ିକାଲକୁ ଯାଇଥିଲେ ହେଲେ ସରକାରଙ୍କ ଏହି କାର୍ଡ଼ କାମ ଦେଲା ନାହିଁ। ଧାର କରଜ କରି ସ୍ତ୍ରୀର ଚିକିତ୍ସା କରିଛନ୍ତି। ବର୍ତ୍ତମାନ ଏ କାର୍ଡ଼ର ଭାଲ୍ୟୁ କିଛି ନାହିଁ ଆଜ୍ଞା, ଖାଲି ଲୋକ କହିକି ଭୋଟ ଠକିବା ପାଇଁ ବୋଲିକିରି ଏ ସ୍ୱାସ୍ଥ୍ୟ ବୀମା କାର୍ଡ଼ କହୁଛନ୍ତି, ମାତ୍ର ଏ କାର୍ଡ଼ରେ କରି କିଛି ଦେଖାଉନାହାନ୍ତି। ବିନା ଇଏରେ ଭୋଟ ନେବା ପାଇଁ ଗଭର୍ଣ୍ଣମେଣ୍ଟ ବିଜୁ କାର୍ଡ଼ରେ ନାହିଁ କି କାର୍ଡ଼ ଦେଖାଇକରି ଲୋକଙ୍କୁ ଠକୁଛି। ଏ ପ୍ରକାର ଠକାନିକା ନ କରନ୍ତୁ ଗଭର୍ଣ୍ଣମେଣ୍ଟ ହେଲେ ମଧ୍ୟ। ପ୍ରଚାର ବନାମ ବାସ୍ତବତା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକଙ୍କ ପାଖରେ କାର୍ଡ଼ ଅଛି ସତ, କିନ୍ତୁ ଏହି କାର୍ଡ଼ ସେମାନଙ୍କୁ ବାରମ୍ବାର ନିରାଶ ହିଁ କରୁଛି। କଟକ ଇମ୍ରାନ୍ ଖାନ୍ଙ୍କ ସହ ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ପର୍ମାନେଣ୍ଟ ପକ୍କାଘର ବନାମ ମରାମତି, ଶାସକ ଦଳ କଥା ଆଉ କାମ ଭିତରେ ଅନେକ ଫରକ ଦେଖିବାକୁ ମିଳିଛି। ଆବାସରୁ ବଞ୍ଚିତ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ଯୋଗ୍ୟକୁ ନା, ଅଯୋଗ୍ୟକୁ ହଁ ଫର୍ମୁଲାରେ ରାଜ୍ୟରେ ଆବାସ ଯୋଜନା ଚାଲିଥିବା ସ୍ପଷ୍ଟ ଜଣାପଡ଼ିଛି। ଘର ମରାମତି ପାଇଁ 3000 ଟଙ୍କା ସହାୟତା ଦେବାକୁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସେହିପରି କେନ୍ଦ୍ର ଯୋଜନାରେ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହୋଇ ଅସୁବିଧାରେ ଥିବା ପରିବାରକୁ 5000 ଟଙ୍କା ସହାୟତା ଦେବାକୁ ନିଷ୍ପତ୍ତି ନେଇଛି। ମୁଖ୍ୟମନ୍ତ୍ରୀଙ୍କ ଏ ଘୋଷଣା ବ୍ରହ୍ମଗିରିର କଣାସ ବ୍ଲକ ଗଙ୍ଗାଧରପୁର ଗାଁର ସୁଚିତ୍ରା ବେହେରା, ଜିତା ବେହେରା, ପୁଷ୍ପା ବେହେରାଙ୍କୁ ଖୁସି କରାଇପାରିନି। ଥରେ ଭଲ କରି ଦେଖନ୍ତୁ କିପରି ତିନି ପରିବାର ଜରିପାଲ ଘୋଡ଼ା କୁଡ଼ିଆରେ ଦିନ କାଟୁଛନ୍ତି। କି ଖରା, କି ବର୍ଷା, କି ଶୀତ, ଏମାନେ ନିଜର ଛୋଟ ପିଲାଙ୍କୁ ନେଇ ଏ କୁଡ଼ିଆ ଘରେ ବିପଦପୂର୍ଣ୍ଣ ଭାବେ ଜୀବନ କାଳାତିପାତ କରୁଥିଲେ ବି ମୁଣ୍ଡ ଉପରେ ପକ୍କା ଛାତ ଖଣ୍ଡେ ଯୋଗାଇ ଦେଉନାହାନ୍ତି ରାଜ୍ୟ ସରକାର। ସେହିପରି ଇଏ ହେଉଛନ୍ତି ବାଲେଶ୍ୱର ପୌରାଞ୍ଚଳ 16 ନମ୍ବର ୱାର୍ଡର ବିଜୟଲକ୍ଷ୍ମୀ ମହାନ୍ତି ଓ ବାସନ୍ତୀ ଜେନା। ପକ୍କା ଘର ଖଣ୍ଡିଆ ପାଇଁ ସରକାରୀ କାର୍ଯ୍ୟାଳୟଠୁ ନେଇ ସରକାରୀ ବାବୁଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନ୍ୟାୟତ ହେଲା ପରେ ବି ଏମାନଙ୍କ କଥା କେହି ଶୁଣୁନାହାନ୍ତି। କେବଳ ଏମାନେ ନୁହନ୍ତି, ବାଲେଶ୍ୱର ନୀଳଗିରି ଅଞ୍ଚଳର ଅନେକ ଲୋକଙ୍କର ସମାନ ସ୍ଥିତି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଶୁଣି ଏମାନେ ଖୁସି ହେବା ବଦଳରେ ଅଧିକ ଭାଙ୍ଗି ପଡ଼ିଛନ୍ତି। ସରକାର ଖଣ୍ଡେ ପକ୍କା ଘର ନ ଦେଇ ମରାମତି ନାଁରେ ଟଙ୍କା ବାଣ୍ଟିବା ସେମାନଙ୍କ ପରିସ୍ଥିତି ଉପରେ ଅଟହାସ୍ୟ ବୋଲି କହିଛନ୍ତି ସମସ୍ତେ। 5000 ଟଙ୍କା ଭୋଟ ଆସିଲାଣି, ସେଥିପାଇଁ ଯଦି କହୁଥିବେ 5000 ଟଙ୍କା ନେଇକିରି ମରାମତି କରନ୍ତୁ, ତ ଏବେ ଭୋଟ ତ ନେଇତେ ହେବ, ଦେଇତେ ହେବ ନା, ତେଣୁ 5000 ଟଙ୍କା ମୁଁ ନେବିନି କି ମୁଁ କିଛି ବୁଝିବିନି। ମୋର ଘର ନାହିଁ, ମୋର 5000 ଟଙ୍କା ହେବ କ'ଣ? ଯେଉଁମାନଙ୍କର ଅଛି ସେମାନେ ତାଙ୍କର କ'ଣ କରିବେ? ମୁଁ ଚାହୁଁଛି ଘର, ଆମର ପକ୍କା ଘର ଦରକାର। 5000 ଟଙ୍କା କ'ଣ, ଆମେ ଗୋଟେ ଦିନକରେ ଆମ ଖର୍ଚ୍ଚ ଶେଷ,
ପିଲା ପରିବାର ପଢ଼ୁଛନ୍ତି, ଖାଇବା ପିଇବା ପିଇବା ସବୁ 5000 ଶେଷ। ଆମେ ପକ୍କା ଘର ଖଣ୍ଡେ ହେଇଦେଲେ ଆମ ପିଲା ପରିବାର ଧରି ପୋଷିକି ରହିପାରିବୁ, ଆଉ 5000 ନେଇ କ'ଣ କରିବୁ? ମୋର ଘର ଖଣ୍ଡେ ଦରକାର, ମୁଁ 5000 ଟଙ୍କା ଦରକାର ନାହିଁ। ମୋର ଗୋଟେ ପକ୍କା ଘର ମିଳିନେ, ଆମର ଯେଉଁ ପ୍ରଧାନମନ୍ତ୍ରୀ ଯୋଜନାର ଘର ଆସୁଛୁ, ସେଇ ଘର ପାଇନେ ମୋର ଉପକୃତ ହେବି। ସେପଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଆବାସ ମରାମତି ନାଁରେ 3000-5000 ଟଙ୍କା, କୋଭିଡ୍ ସହାୟତା ନାଁରେ 1000 ଟଙ୍କା ଆଉ ମହିଳାମାନଙ୍କ ପାଇଁ SHG ଜରିଆରେ ଆର୍ଥିକ ପ୍ୟାକେଜ ନାଁରେ ପୁଳାପୁଳା ଟଙ୍କା ବଣ୍ଟାଯିବାକୁ ନେଇ ଜୋର ଧରିଛି ଆରୋପ ପ୍ରତ୍ୟାରୋପ। କେବଳ ହିଁ କେବଳ ଇଏ ନିର୍ବାଚନୀ ଘୋଷଣା, ଇଏ ପଇସା ମିଳିବ କି ନାହିଁ ମଧ୍ୟ ତାକୁ ଦେଖନ୍ତୁ। ଇଏ ପଇସା କାହାର ଘର, କାହାର ଘର ଆକ୍ଚୁଆଲି ରିପେୟାର ଆର ଆବଶ୍ୟକତା ପଡ଼ୁଛି ତାର ମଧ୍ୟ ତାଲିକା ଦଳୀୟ ଭିତ୍ତିରେ ହେବ, ଏ ଆଶଙ୍କା ଆମର ଅଛି। ପରୋକ୍ଷରେ ଭୋଟ କିଣିବା ପାଇଁ ସବୁ ଯୋଜନା ଚାଲିଛି ଏବଂ ସେଥିରେ ସେ ସଫଳ ହେଉଛନ୍ତି ବହୁତ ଦିନରେ। ଅତଏ ଓଡ଼ିଶାର ବିକାଶ କଥା ଚିନ୍ତା ନକରି ଲୋକଙ୍କୁ କେମିତି ଭିକ ଦିଆଯିବ, ଭୋଟ କିଣାଯିବ, ତାର ସବୁ ନୂଆ ନୂଆ ଉପାୟ ବାହାର କରୁଛନ୍ତି। ସେଥିରେ ରାଜନୀତିର କୌଣସି ଗନ୍ଧ ନାହିଁ, କେବଳ ଲୋକଙ୍କୁ ଗୋଟେ ଯୋଜନା ମାଧ୍ୟମରେ ଆମର ଯେଉଁ ବିଭିନ୍ନ ସହାୟତା ଦିଆ ହେଇ ଆସୁଛି ଇଏ ଗୋଟେ ରୁଟିନ୍ ଆଫେୟାର। ତେବେ ଏଠାରେ ପ୍ରଶ୍ନ, 2019 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ଦେବାକୁ ପ୍ରତିଶ୍ରୁତି ଦେଇଥିବା ଶାସକ ଦଳର କଥା ଆଉ କାମ ଭିତରେ ଫରକ କାହିଁକି? ଯୋଗ୍ୟ ହିତାଧିକାରୀ ପ୍ରଶାସନର ପକ୍କା ପିଣ୍ଡାରେ ବାରମ୍ବାର ମୁଣ୍ଡ ପିଟିବା ପରେ ବି ପକ୍କା ଘର ନ ଦେଇ ମରାମତି ନାଁରେ କେଇଟା ଟଙ୍କା ଧରେଇବା ପଛରେ ଆନ୍ତରିକତା ରହିଛି ନା ରାଜନୀତି? ଯଦି ରାଜ୍ୟବାସୀଙ୍କ ସମସ୍ୟା ଓ ଦୁଃଖ ପ୍ରତି ସରକାରଙ୍କର ଏତେ ଦରଦ, ତେବେ ନିର୍ବାଚନ ବେଳେ କାହିଁକି ପୂର୍ବରୁ ସେମାନଙ୍କ ସମସ୍ୟା ସରକାର ଶୁଣିଲେ ନାହିଁ କ'ଣ ପାଇଁ? ବ୍ରହ୍ମଗିରିରୁ କାଳୁଚରଣ ସାହୁ, ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ପ୍ରାଇମ ଓଡ଼ିଶାରେ ସମୟ ଛୋଟ ବ୍ରେକ୍, ର ବ୍ରେକ୍ ପରେ ଫେରିବା ଖବର। ସେବେ ଅଞ୍ଜନା ଆଉ ଏବେ ମମିତା। ମମିତା ହତ୍ୟାକାଣ୍ଡକୁ ନେଇ ହରଡ଼ଘଣାରେ ଶାସକ ଦଳ। 1999 ମସିହାରେ ଓଡ଼ିଶା ରାଜନୀତିର ମୋଡ଼ ବଦଳାଇଥିବା ଅଞ୍ଜନା ମିଶ୍ର ଏବେ ବିଜେଡି ବିରୋଧୀ। 22 ବର୍ଷ ପୂର୍ବ ଇତିହାସର ପୁନରାବୃତ୍ତି ସେବେ କରିଥିଲା ବିଜେଡି, ଏବେ 36 ଜିଲ୍ଲାରେ ପ୍ରତିବାଦ କରିବ ବିଜେପି। ଅଞ୍ଜନା ଗଣଦୁଷ୍କର୍ମ ପାଇଁ ଦାୟୀ କିଏ? ସେବେ ଅଞ୍ଜନା ଆଉ ଏବେ ମମିତା। 1999 ମସିହାରେ ଓଡ଼ିଶା ରାଜନୀତିର ମୋଡ଼ ବଦଳାଇଥିଲେ ଅଞ୍ଜନା। ବିଜେଡିର ଜନପ୍ରିୟ ସ୍ଲୋଗାନ ଥିଲା ଅଞ୍ଜନା ଗଣଦୁଷ୍କର୍ମ ପାଇଁ ଦାୟୀ କିଏ? ରାଜନୈତିକ ପରିସ୍ଥିତି ବଦଳିଛି, କିନ୍ତୁ ବଦଳିନି ପ୍ରସଙ୍ଗ। ସେତେବେଳେ ନାରୀ ନିର୍ଯାତିତ ହେଉଥିଲେ ଆଉ ଏବେ ବି ଅସୁରକ୍ଷିତ ମହିଳା। 22 ବର୍ଷ ପୂର୍ବର ଅଞ୍ଜନା ଏବେ ବିଜେଡି ବିରୋଧୀ। ବିଜୁବାବୁଙ୍କର ବି ଆଗ୍ରହ ନଥିଲା, ଛବିରାଣୀ ଆତ୍ମା ଡାକରା ଦେଇଛି। ଅଞ୍ଜନା ଗଣଦୁଷ୍କର୍ମ ପ୍ରସଙ୍ଗ ବିଜେଡିକୁ ଦେଇଥିଲା ସଫଳତା। ଅଞ୍ଜନା ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରି ଗାଦି ହାତେଇଥିଲା ବିଜୁ ଜନତା ଦଳ। ଯେଉଁ ରାସ୍ତାରେ ବିଜେଡି ସଫଳ ହୋଇଥିଲା, ଏବେ ବିଜେପି ସେହି ରାସ୍ତାରେ। ବିଜେପି ଏବେ ମମିତା ପ୍ରସଙ୍ଗ ଧରି ସରକାରଙ୍କୁ ଘେରିବାରେ ଲାଗିଛି। ସେତେବେଳେ ଯେଉଁ ନବୀନ ପଟ୍ଟନାୟକ ଆଉ ଏବେର ନବୀନ ପଟ୍ଟନାୟକ ଆପଣ କେମିତି ଦେଖୁଛନ୍ତି? କିଛି ଫରକ ନାହିଁ, ସବୁ ସେମ୍ ଅଛି। ସେତେବେଳେ ଯାହା ଥିଲା ଲେଡ଼ିଜ୍ମାନଙ୍କର ସଫରିଂ ନିର୍ଯାତନା ତା ଏବେ ବି ସେୟା ଅଛି। ବିଜୁ ଜନତା ଦଳ ଥରେ ପାୱାରକୁ ଆସିଲା ପରେ ମୋତେ ଭୁଲିଗଲେ। ମୁଁ ସେକ୍ୟୁରିଟି ଯେଉଁ ପୁଲିସ ସେକ୍ୟୁରିଟି ଥାଉଛି ତାକୁ ଉଠାଇଦେଲେ, ଆଉ ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି ତାପରେ। ମମିତା ମେହେରକୁ ନ୍ୟାୟ ଦେବା ପାଇଁ ସରକାରଙ୍କୁ ହରଡ଼ଘଣାରେ ପକାଇଛି ବିଜେପି। ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ରାଜ୍ୟ ସରକାରଙ୍କ ବିରୋଧରେ 2 ମାସ ଧରି ରାଜ୍ୟବ୍ୟାପୀ ଦୁର୍ବାର ଆନ୍ଦୋଳନ ଜାରି ରଖିଛି ବିଜେପି। ଆଉ 25 ତାରିଖ ସୁଶାସନ ଦିବସ ପୂର୍ବରୁ 23 ଓ 24 ତାରିଖ 2 ଦିନ ଧରି ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବ ବିଜେପି ମହିଳା ମୋର୍ଚ୍ଚା। ଜିଲ୍ଲାପାଳଙ୍କୁ ଭେଟି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମହିଳା ମୋର୍ଚ୍ଚା ସ୍ମାରକପତ୍ର ଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସଭାନେତ୍ରୀ ସ୍ମୃତି ପଟ୍ଟନାୟକ। ଏହାସହ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଯେ 70 ଲକ୍ଷ ସ୍ୱୟଂ ସହାୟକଙ୍କୁ ନେଇ ସରକାର ମହିଳା ସଶକ୍ତିକରଣ ଡିଣ୍ଡିମ ପିଟୁଛନ୍ତି, ସେହି 70 ଲକ୍ଷ ମହିଳାଙ୍କ ଭିତରେ ମମିତା, ଇତିଶ୍ରୀ, ବେବିନା, କୁନ୍ଦୁଲି ପୀଡ଼ିତା ଆସୁନାହାନ୍ତି କି? ଆଇଜିପି ସାଇନି ନିଜେ କହୁଛନ୍ତି ଯେ ମୁଁ ଏ ବିଭାଗରେ ନାହିଁ,
ଏବଂ ଏ ବିଭାଗ ମୋ ଅନ୍ତର୍ଭୁକ୍ତ ନୁହଁ, ଇଏ ଜିଲ୍ଲାର ଦାୟିତ୍ୱ। ତାହେଲେ ଆଠୁ ଆଉ ଲଜ୍ଜାଜନକ ସ୍ଥିତି କ'ଣ ହେଇପାରେ ବୋଲି ଆମେ ନିଜକୁ ନିଜେ ଯେତେବେଳେ ପ୍ରଶ୍ନ କରୁଛୁ, ଆମେ ସରକାରଙ୍କୁ ଇଏ ପ୍ରଶ୍ନ ଘେରିବା ପାଇଁ ସୁଶାସନ ଦିବସ ସପ୍ତାହ ପାଳନ ଅବସରରେ ଆମେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ଓଡ଼ିଶାରେ ସୁଶାସନ ଚାଲିଛି ନା କୁଶାସନ ଚାଲିଛି। ଗତ ଜୁନ୍ ମାସରେ ମହିଳା ଓ ଶିଶୁ ବିରୋଧୀ ଅପରାଧର ତଦନ୍ତ କରିବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ୱିଙ୍ଗ ଗଠନ କରିବା ସହ ଆଇଜିଏସ୍ ସାଇନିଙ୍କୁ ସେହି ୱିଙ୍ଗର ମୁଖ୍ୟ ଭାବେ ନିଯୁକ୍ତ କରିଥିଲେ। ହେଲେ ମମିତା ମେହେର ହତ୍ୟାକାଣ୍ଡ ଘଟଣାର ତଦନ୍ତକୁ ନେଇ ଆଇଜି ସାଇନି ଜାଣିନାହାନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ଦୁଇଜଣ କରୋନା ସଂକ୍ରମିତଙ୍କଠାରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ହେବା ପରେ ରାଜ୍ୟ ସରକାରଙ୍କ ତତ୍ପରତା। ରାଜ୍ୟରେ ଲାଗୁ ହୋଇଥିବା କଟକଣାକୁ ବଢ଼ାଇବାକୁ ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି କମିଶନରଙ୍କୁ ନିର୍ଦ୍ଦେଶ ହୋଇଛି। କରୋନା ନେଇ ନୂଆବର୍ଷରେ ଆସିପାରେ ନୂଆ ଗାଇଡ୍ଲାଇନ୍। ଆଜି ଉଚ୍ଚସ୍ତରୀୟ ବୈଠକରେ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାରେ ଓମିକ୍ରନ୍ ଭୟ, ନୂଆ ବର୍ଷରେ ଆସିପାରେ ନୂଆ ଗାଇଡ୍ଲାଇନ୍। ସ୍ଥିତି ଦେଖି କଟକଣା ବଢ଼ାଇବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କୋଭିଡ୍ର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଜୋରସୋରରେ ବଢ଼ିବାରେ ଲାଗିଛି, ତେଣୁ ଆଗକୁ ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତେ ମାସ୍କ ପିନ୍ଧନ୍ତୁ, ଦରକାର ନଥିଲେ ବାହାରକୁ ଯାଆନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ସିଏମ୍। ରାଜ୍ୟବାସୀଙ୍କ ସହଯୋଗରେ ଏହି ଲହରକୁ ମୁକାବିଲା କରିବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓମିକ୍ରନ୍ ସଂକ୍ରମଣ ବହୁତ ଜୋରରେ ବଢ଼ିଛି, ତେଣୁ ଆମକୁ ସତର୍କ ରହିବାକୁ ହେବ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସବୁବେଳେ ମାସ୍କ ପିନ୍ଧନ୍ତୁ, ବାରମ୍ବାର ହାତ ଧୋଅନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଦରକାର ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ସେପଟେ ଓମିକ୍ରନ୍ ମୁକାବିଲା ନେଇ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜ୍ୟର ଦୁଇଜଣ କରୋନା ସଂକ୍ରମିତଙ୍କଠାରେ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ ହେବା ପରେ ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଲାଗୁ ହୋଇଥିବା କଟକଣାକୁ ବଢ଼ାଇବାକୁ ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥିତି ଦେଖି ଜିଲ୍ଲାପାଳମାନେ କଟକଣା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ସର୍ଭେଲାନ୍ସ ବଢ଼ାଇବା ସହ ଟିକା ନେଇନଥିବା ଲୋକଙ୍କୁ ଟିକା ଦେବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ରେଷ୍ଟ୍ରିକ୍ସନ୍ ହେଉଛି ଏଇ ଯେଉଁ ଗ୍ୟାଦରିଂ, ଯେଉଁ ଫେଷ୍ଟିଭିଟିଜ୍ ଗ୍ୟାଦରିଂକୁ ସେମାନେ ନଜର ରଖିବେ, ଯେଉଁଠି ଆବଶ୍ୟକ ସେ ଆବଶ୍ୟକ ପଦକ୍ଷେପ ନେବେ। ଯେମିତି ପୁରୀ ମନ୍ଦିର ସେମାନେ ବନ୍ଦ କରୁଛନ୍ତି, ଯେଉଁଟିକି ସମୟ 5 ଦିନ ପାଇଁ ବନ୍ଦ ରହିବ, ସେଭଳିଆ ସେମାନେ ଲୋକାଲ ମେଜର୍ରେ ସବୁ ଜିଲ୍ଲାପାଳମାନେ ଆଣ୍ଡ କମିଶନରମାନେ ତାଙ୍କ ନିଷ୍ପତ୍ତି ନେବେ। ଯେ ଗୋଟିଏ ହେଲା ଯେ ଆମେ ସର୍ଭେଲାନ୍ସ କରୁଛେ, ଆମେ ଟୀକା ଦେଉଛେ, ଆମେ ସିମ୍ପଟମେଟିକୁ ଟେଷ୍ଟିଂ କରୁଛେ, ଟ୍ରାକିଂ କରୁଛେ, କିନ୍ତୁ ଆ ଦେହରେ ବର୍ତ୍ତମାନ ଆସିଗଲାଣି ଆମର ଦାୟିତ୍ୱ କେତେ ରହିବ କମ୍ୟୁନିଟିର। ମୁଁ ଯେମିତି କହି ଆସିଛି ଆଗରୁ, ସମସ୍ତେ ବି ଆମେ କହିଛୁ ଯାହାର ସିମ୍ପଟମ୍ସ ହେଉଛି ଟେଷ୍ଟ କରନ୍ତୁ, ଆଉ ଲୋକମାନେ ନିଜେ ଅନୁଶୀଳନ କରିକି ଦେଖନ୍ତୁ। ଯେଉଁଟା ବାରମ୍ବାର 2 ବର୍ଷ ହେଲା କୁହାହେଉଛି କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍, ଯେଉଁଟାକି ଫେସିଲିଟେଟ୍ କରେ ଏଇ ଇନଫେକ୍ସନ୍ଟାକୁ, ତା ପ୍ରତି ଆମେ କେତେ ଯତ୍ନବାନ। କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି। ଓଡ଼ିଶାକୁ ମିଶାଇ 14 ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ 214 ଅଧିକ ଓମିକ୍ରନ୍ ମାମଲା ଦେଖାଦେଲାଣି। କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ଏବେ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି। ଭୁବନେଶ୍ୱରରୁ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ରାଜ୍ୟରେ ଫେଲ୍ ମାରିଛି ବସୁଧା ଯୋଜନା। ଖରାଦିନ ଦୂରର କଥା, ଶୀତଦିନେ ବି ଜଳକଷ୍ଟ ଭୋଗୁଛନ୍ତି ରାଜ୍ୟବାସୀ। କେଉଁଠି ଗରାମାଠିଆ ଧରି ପ୍ରତିବାଦ ତ ଆଉ କେଉଁଠି ଭୋଟ୍ ବର୍ଜନର ଚେତାବନୀ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଅସନ୍ତୋଷ ଝାଡ଼ିଛନ୍ତି ଗ୍ରାମବାସୀ। ପାଣି ପାଇଁ ପ୍ରତିବାଦ, ଖରାଦିନେ ନୁହେଁ ଶୀତ ଦିନରେ ବି ଜଟିଳ କଷ୍ଟ ଅଭିଯୋଗ, ଆନ୍ଦୋଳନ ପରେ ଅଭିନବ ପ୍ରତିଭା। ନ ଶୁଣିଲେ ଆମେ ଚପଲରେ ସେକୁବୁ, ଆଉ କିଛି ନାହିଁ, ଚପଲରେ ସେକୁବୁ, ଆମେ କୌଣସି ବସ୍ ଛାଡ଼ୁବୁନୁ। ଦୁର୍ଦ୍ଦଶା ଭୋଗୁଥିବା ଗ୍ରାମବାସୀଙ୍କ ଅସନ୍ତୋଷର ବହ୍ନି। ଗଞ୍ଜାମ ଆସିକାର ଚିନିଶିଳ୍ପ ନୂଆଗାଁରେ ଅଭିନବ ଢଙ୍ଗରେ ବିରୋଧ ପ୍ରଦର୍ଶନ। ଗରା ଡେକ୍ଚି ଧରି ରାସ୍ତା ଅବରୋଧ କରିଛନ୍ତି ପିଲା ଠୁକୁଡ଼ା। କେବଳ ପାନୀୟ ଜଳ ନୁହେଁ, ଡ୍ରେନେଜ୍ ବ୍ୟବସ୍ଥାକୁ ନେଇ ମଧ୍ୟ ବଢ଼ୁଛି ଅସନ୍ତୋଷ। ଅନେକ ମୌଳିକ ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷର ବହ୍ନି। ଖାଲି ସେତିକି ନୁହେଁ, ରାଜସ୍ୱ ଗାଁର ମାନ୍ୟତା ମଧ୍ୟ ଉଠାଇଛନ୍ତି ଗ୍ରାମବାସୀ। ଖୁବ୍ ଶୀଘ୍ର ଦାବି ପୂରଣ ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ୍ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଦୀର୍ଘ 25 ବର୍ଷ ହେଲା ମୁଁ ଜାଣିଲାଠୁ ବହୁବାର ଚେଷ୍ଟା କରାହେଇଛି,
ଆଖପାଖ 50 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଅନୁଯାୟୀ ପାଣି ପଞ୍ଚାୟତ ଘୋଷଣା ହେଲା। ସମସ୍ତ ଗାଁକୁ ପାଣି ଯାଉଛି। ଆମ ଗାଁର ମା ଭଉଣୀ ମାନେ ଏଇଠୁ 2 କିଲୋମିଟର ଯାଇ ପାଣି ଆଣୁଛନ୍ତି, ଯେଉଁଟାକି ଏଇଟା ମୁଖ୍ୟ ସମସ୍ୟା। ଆମେ ଆଜ୍ଞା ବହୁତ ଆଗରୁ ବହୁତ ଥର ଏମିତି ପ୍ରତିବାଦ କରିଛୁ, ରାସ୍ତା ରୋକ କରିବା ପାଇଁ ମଧ୍ୟ ପ୍ରିପେୟାର ହୋଇଛୁ, ଜିଲ୍ଲା ପ୍ରଶାସନକୁ ଧରିକିରି ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ ପହଞ୍ଚିଛୁ, କିନ୍ତୁ କୌଣସି ପ୍ରଶାସନ ଆମର ଏ ଗୁହାରି କିଏ ଶୁଣିନାହାନ୍ତି। ଏ ଇଲେକ୍ସନ୍ରେ ବାଧ୍ୟ ହୋଇକରି ଆମେ ନିଷ୍ପତ୍ତି ନେଇଛୁ, ଗାଁର ସମସ୍ତେ କଥା ହୋଇକରି ମା ଭଉଣୀ ପିଲାଛୁଆ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ, ଭୋଟ ବର୍ଜନ କରିବୁ। ସେପଟେ ଭଦ୍ରକରେ ଝୁଣ୍ଟିଛି ବସୁଧା ଯୋଜନା, ଧାମନଗର ବ୍ଲକରେ ବଢୁଛି ଜଳ କଷ୍ଟ। ବିଭିନ୍ନ ପଞ୍ଚାୟତରେ ଏହି ପ୍ରକଳ୍ପ ହୋଇଛି ସତ, କିନ୍ତୁ ଆଜି ବି ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ, ଯାହାଫଳରେ ଲୋକେ ପୋଖରୀ, ନଦୀ, ପୁରୁଣା ନଳକୂପର ପାଣି ବ୍ୟବହାର କରୁଛନ୍ତି। ଲୋକଙ୍କ ଘର ପାଖରେ ପାଇପ୍ଲାଇନ୍ ବିଛା ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚିନି ପାଣି, ଯାହାକୁ ନେଇ ହଜାର ହଜାର ଲୋକ ଜଳ କଷ୍ଟ ଭୋଗୁଛନ୍ତି। ଏହା ସହ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଗଭର୍ଣ୍ଣମେଣ୍ଟ କହୁଛି 4 ବର୍ଷ ହେଲା ୱାଟର ସପ୍ଲାଇ ଦେବା ପାଇଁ, କିନ୍ତୁ ଦେଉନାହାନ୍ତି। ଆମେ ନଈରେ ବାସନ ମାଜୁଛୁ, ନଈ ପାଣି ପିଉଛୁ, ନଈରେ ଭାତ ସେ ପାଣି ଗଗରାରେ ଉଠେଇକି ଗୋଡ଼ ହାତ ଛିଣ୍ଡି ଯାଉଛି, ପୁଣି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ନାହିଁ, ଆମ ପାଇଁ କିଛି ସୁବିଧାଜନକ ନାହିଁ, ନଈରେ ହିଁ ସବୁ ଜିନିଷ ଆମେ ଚଳିଛୁ। ଯେ ବସୁଧା ପ୍ରକଳ୍ପଟି ହେଇଛି 2017-18 ମସିହାରୁ ଆରମ୍ଭ ହୋଇଥିଲା, କିନ୍ତୁ ଆରମ୍ଭ ହେଲାର ଆଜିକା ଡେଟ୍ ପର୍ଯ୍ୟନ୍ତ କିନ୍ତୁ କୌଣସି କ୍ଷେତ୍ରରେ ପୂର୍ଣ୍ଣାଙ୍ଗ ହୋଇନାହିଁ। କେଉଁ ଜାଗାରେ ତ ପାଇପ୍ ବିଛା ହୋଇଛି, କେଉଁ ଜାଗାରେ ପାଇପ୍ ବିଛା ହୋଇନାହିଁ, ଯେଉଁ ଜାଗାରେ ପାଇପ୍ ବିଛା ହେଇଛି ତ କେଉଁଠି ହେଉଛି ଫଟା ପାଇପ୍ ଲାଗିଛି, ତ କେଉଁଠି ପାଇପ୍ରେ ଟ୍ୟାପ୍ ଲାଗିନି। ବାର ବାର ବସୁଧାରେ ବି ଆମେ କମ୍ପ୍ଲେନ୍ କରିଛୁ, ଏକଜଣରୁ ବି କହିଛୁ ଯେ ବର୍ତ୍ତମାନ ଧାମନର ଯେ ଜେଇ ଅଛନ୍ତି ବୁଦୁଲା ବାବୁ, ତାଙ୍କୁ ବି 100 ଥରରୁ ଅଧିକା କହିଛୁ। ସେ ହଁ କରୁଛୁ ଦେଖୁଛୁ ଏଇଭଳିଆ କହୁଛନ୍ତି। କାଲି ମୁଁ ଏକଜଣରୁ ଫୋନ୍ କରିଥିଲି, ଏକଜଣର ଫୋନ୍ ଉଠେଇଲେନି। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ, ଯାହାକୁ ନେଇ ଆରମ୍ଭ ହୋଇଛି ଆନ୍ଦୋଳନ। ଦାବି ପୂରଣ ନହେଲେ ଏହା ଆଗକୁ ଉଗ୍ର ରୂପ ଧାରଣ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଗଞ୍ଜାମ ଆସିକାରୁ କ୍ଷୀରଚନ୍ଦ୍ର ବେହେରା, ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସମୟ ହୋଇଛି ପ୍ରାଇମ୍ ଓଡ଼ିଶାକୁ ଏଠି ରଖିବା, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।